ଆପଣ ଦେଖୁଛନ୍ତି ଆମ୍ ଟିଭି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ମହାନ୍ତି, ସ୍ୱାଗତ କରୁଛି ଆମ୍ ଟିଭିର ଏହି ସ୍ପେଶାଲ ରିପୋର୍ଟକୁ। କେନ୍ଦ୍ର ଠାରୁ ରାଜ୍ୟ ସରକାରଙ୍କ ଦ୍ୱାରା ଗରିବ ହିତାଧିକାରୀଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନାର ଅନ୍ତ ନାହିଁ। ହେଲେ ଏ ଯୋଜନା ଗରିବଙ୍କର କ୍ଷୁଧା ମେଣ୍ଟେଇ ପାରୁନାହିଁ, ଯାହାର ଏହି ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ବଳକା ଧାନ ଅମଳ କରି ବର୍ଷକୁ ଶହଶହ କ୍ୱିଣ୍ଟାଲ ଧାନ ବିକ୍ରି କରୁଥିବା ସହ କୋଠାଘରେ ରହୁଥିବା ବ୍ୟକ୍ତି କେନ୍ଦ୍ର ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଧନୀ ଲୋକମାନେ ସାମିଲ ହେଉଥିଲା ବେଳେ ଗରିବଙ୍କ ପେଟକୁ ବରା ହେଉଛି ଭାତ। ଏମିତି ଏକ ରୁଚକରୀ ପ୍ରସଙ୍ଗକୁ ନେଇ ଆମର ସ୍ପେଶାଲ ରିପୋର୍ଟ ଗରିବ ପେଟରେ ନାକ। 2011 ଜନଗଣନା ଆଧାରରେ ସରକାର ରାଜ୍ୟର 86,96,000 437 ପରିବାରକୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରି ସେମାନଙ୍କୁ 1 ଟଙ୍କାରେ ଚାଉଳ ଯୋଗାଇ ଦେଇଛନ୍ତି। ଗତ ଅକ୍ଟୋବର ମାସରେ ରାଜ୍ୟ ସରକାର ନିଜସ୍ୱ ଯୋଜନା କରି ଆହୁରି 34,44,000 ଗରିବ ଲୋକଙ୍କୁ ସାମିଲ କରିଛନ୍ତି, କିନ୍ତୁ ପ୍ରଚଳିତ ଏହି ଯୋଜନାରେ ଅନେକ ଧନିକ ଶ୍ରେଣୀର ଲୋକେ ସାମିଲ ହୋଇଥିଲା ବେଳେ ଅତି ଗରିବ ଲୋକେ ବାଦ ପଡ଼ିଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡି ବ୍ଲକ ବଡ଼ପଡ଼ା ପଞ୍ଚାୟତର କାଠିଆପଡ଼ା ଗ୍ରାମରେ। ଏଠାରେ ଗୋଟିଏ ପରିବାରର 4 ପ୍ରାଣୀ କୁଟୁମ୍ବଙ୍କ ଦୟନୀୟ ଜୀବନ ଦେଖିଲେ ଖାଦ୍ୟ ସୁରକ୍ଷା ଯୋଜନା ଏମାନଙ୍କ ପାଇଁ ମୂଲ୍ୟହୀନ ମନେ ହୁଏ। କାଠିଆପଡ଼ା ଗ୍ରାମର ଉର୍ମିଳା ପାଢ଼ୀ ରାସନ କାର୍ଡ ପାଇଁ ବାରମ୍ବାର ଆବେଦନ କରି ଶେଷରେ ନିରାଶ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ, ପଟାମୁଣ୍ଡି ବିଡ଼ିଓ, ବଡ଼ପଡ଼ା ସରପଞ୍ଚ ସମସ୍ତଙ୍କ ପାଖରୁ ନିରାଶ ହେବା ପରେ କଟକ ଲୋକ ଅଦାଲତର ଆଶ୍ରୟ ନେଇଥିଲେ। ଜିଲ୍ଲାପାଳ ଓ ବିଡ଼ିଓଙ୍କୁ ପକ୍ଷଭୁକ୍ତ କରି 90/2018 ଏକ ମାମଲା ରୁଜୁ କରିଥିଲେ। ଏହି ମାମଲାକୁ ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଓ ସଦସ୍ୟମାନେ ବିଚାର କରି ଆବେଦନକାରୀ ଗରିବ ମହିଳାଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା ସହିତ 2018 ଅଗଷ୍ଟ ମାସଠାରୁ ରାସନ ସାମଗ୍ରୀ ଯୋଗାଇ ଦେବାକୁ ସେପ୍ଟେମ୍ବର 8, 2018 ପଟାମୁଣ୍ଡି ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ନାଲି ଫିତା ତଳେ ଚାପି ହୋଇଯାଇଛି କୋର୍ଟର ଆଦେଶ। କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ ଆମ୍ ଟିଭି। ଆମର ଏହି ସ୍ପେଶାଲ ରିପୋର୍ଟ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଅପେକ୍ଷାରେ ମୁଁ ଦୀପକ ମହାନ୍ତି ରହୁଛି, ନମସ୍କାର। ଆପଣ ଦେଖୁଛନ୍ତି ଆମ୍ ଟିଭି।